ଏ ଶନିବାର ରବିବାର ପାଇଁ ଆମେ କେତେ ଅପେକ୍ଷା କରିକି ଥାଉ, ଦେଖିଲା ବେଳେ ଲାଗିକି ରହିଛି ବର୍ଷା। ନମସ୍କାର ସାଙ୍ଗମାନେ, ମୁଁ କାଜଲ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ମିନି ବ୍ଲଗ୍ରେ। ଦିନସାରା ଘରେ ବସି ବସି ବୋର୍ ହେଇଗଲୁ, ସେଇଥିପାଇଁ ରାତିରେ 3 ଜଣ ସାରା ବାହାରିଲୁ ବର୍ଷାରେ ଟିକେ ବୁଲିବା ପାଇଁ। ଆମ ଘରୁ ମାତ୍ର 500 ମିଟର ଦୂରରେ ଅଛି ଗୋଟେ ମଲ୍ଟେ, ତ ଆମେ ଭାବିଲୁ ବେବିକୁ ନେଇକି ଯିବୁ, ସେଇଠି ଟିକେ ଖେଳିଦେବୁ। ହର୍ଷକୁ ଟିକେ ଖେଳରେ ବିଜି ରଖିଦେଇକି ମୁଁ ବାହାରିଲି ତା ପାଇଁ ସପିଂ କରିବା ପାଇଁ। ତାର ଗୋଟେ ଛୋଟ ଅମ୍ବ୍ରେଲା ନେବାର ଥିଲା। ଏହି ଷ୍ଟୋରଟିର ନାଁ ହେଉଛି ଆକାଜାନ, ଯେଉଁଠିକି ନ୍ୟୁ ବର୍ନ ଠାରୁ ଷ୍ଟାର୍ଟ ହେଇକି ସବୁ ଏଜ୍ର ଛୁଆମାନଙ୍କର ସବୁ ଜିନିଷ ଏଇଠି ଆରାମରେ ମିଳିଯାଏ। ହର୍ଷୁ ପାଇଁ ମୁଁ ସପିଂ ସରେଇଦେଲି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଛତା କଭର କରିବା ପାଇଁ ଜରି ମିଳେ, ଯେଉଁଟାକି ଆପଣ ମଲ୍କୁ ଏଣ୍ଟ୍ରି କଲାବେଳେ ଛତାକୁ କଭର କରିକି ଯିବେ, ଆଉ ଗଲାବେଳେ ସେଇଟା ରିଟର୍ନ ପୁଣି ରଖିକି ପଳେଇବେ, ସୋ ଦ୍ୟାଟ୍ ମଲ୍ ଭିତରେ ବେଶୀ ପାଣି ପଡ଼ିକି ଅପରିଷ୍କାର ହେବନି। ଆଉ ଏଇଠି ଆପଣମାନେ ହର୍ଷକୁ ଦେଖନ୍ତୁ, ସେ କେତେ ଏନ୍ଜୟ କରୁଛି। ଛତାର ସାଇଜ୍ ତ ଟିକେ ବଡ଼ ହେଇଯାଇଛି, କିନ୍ତୁ ସେ ଭାରି ଏନ୍ଜୟ କରୁଛି। ଆଉ ଷ୍ଟ୍ରୋଲରରେ ତ ଜମା ବି ବସିବା ପାଇଁ ରାଜି ହେଲାନି। କିଛି ଟାଇମ୍ ତାକୁ ଏମିତି ହିଁ ଛତା ଧରିକି ଚଲାବୁଲା କରେଇଦେଲୁ, ତାପରେ ଯାଇକି ସେ ଷ୍ଟ୍ରୋଲର ବସିକି ଘରକୁ ଯାଇଛି। ସୋ ଏଇଟା ଥିଲା ହର୍ଷର ଫାର୍ଷ୍ଟ ଅମ୍ବ୍ରେଲାର କାହାଣୀ। ଆଉ ଦେଖନ୍ତୁ, ମାମା ପାପା ଅମ୍ବ୍ରେଲା ଭିତରେ ଗୋଟେ ବେବି ଅମ୍ବ୍ରେଲା କେତେ କ୍ୟୁଟ୍ ଲାଗୁଛି। ଏଇଠି ସେ ତା ନିଜ ସୁଜ୍ ଖୋଲିକି ନିଜ ଜାଗାରେ ବହୁତ ଭଲ ଭାବରେ ରଖିଦେଉଛି। ଯେହେତୁ ଆମେ ସମସ୍ତେ ରଖୁ, ସେଇ ଜିନିଷଟା ସେ ଅବଜର୍ଭ କରିକି ଶିଖିଛି। ଆଉ 2 ଇୟର୍ ବି କମ୍ପ୍ଲିଟ୍ ହେଇନି, ମୋତେ ସେଥିପାଇଁ ବହୁତ ଭଲ ଲାଗୁଛି। ସେ ଏମିତି ଭଲ ଭଲ ଜିନିଷ ସବୁ ଶିଖୁଥାଉ। ଆଉ ଏଇଠି ସେ ବହୁତ ଟାୟାର୍ଡ଼ ହେଇଯାଇଛି। ସୋ ଦେଖା ହେବ ପୁଣି ଥରେ ନ୍ୟୁ ବ୍ଲଗ୍ରେ। ସେତିକି ଯାଇ ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।